ନାଇଁ ନାଇଁ ମହାପ୍ରଭୁଙ୍କ ଅପେକ୍ଷା ରହିଛି, ପୋଡ଼ପିଠା ପ୍ରସ୍ତୁତ ସରିଯାଇଛି। ମହାପ୍ରଭୁଙ୍କ ପାଇଁ ଭକ୍ତି ଭାବରେ ପୋଡ଼ପିଠା ମା ସମର୍ପଣ କରିବ। ତିନି ଦିନ ଧରି ମା ଅନିଦ୍ରା ରହି ନିଜର ପୁଅ ଝିଅ ପାଇଁ ପୋଡ଼ପିଠା ତିଆରି କରିଛି। ଏ ହେଉଛି ଭାବ ଭକ୍ତି ସ୍ନେହ ମମତାର ଏ ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ ଭକ୍ତ ଭଗବାନର ମିଳନ ଆଜି ଘଟିବ, ମା ପୁଅର ମିଳନ ଘଟିବ। ମା ପୁଅ ଭିତରେ ସ୍ନେହ ପ୍ରେମର ଆଦାନ ପ୍ରଦାନ ହେବ। ପୋଡ଼ପିଠାର ଏହି ମହାନ ପ୍ରସାଦକୁ ମହାପ୍ରଭୁଙ୍କୁ ସମର୍ପଣ କରାଯିବ। ତେଣୁ ଆଜିର ଏହି ମହାର୍ଘ୍ୟ ପରିବେଶରେ ନବଦିନାତ୍ମ ଯାତ୍ରାରେ ପ୍ରତିଟି ଦିନ ମହାପ୍ରଭୁଙ୍କର ଲୀଳାମୟ ଯାତ୍ରା, ଲୀଳାକ୍ଷେତ୍ର। ଆଜି ଲୀଳାକ୍ଷେତ୍ରର ବାହୁଡ଼ା ଦିନ ପ୍ରତ୍ୟାବର୍ତ୍ତନ ଯାତ୍ରାରେ ମହାପ୍ରଭୁଙ୍କ ପାଇଁ ମା ଅପେକ୍ଷା କରିଛି, ମା ଘରକୁ ପୁଅ ଆସିବ। ଏହି ଭକ୍ତି ଭାବ ଭାବନା ଭିତରେ ଆମେ ସମସ୍ତେ ଅପେକ୍ଷା କରିଛୁ ମହାପ୍ରଭୁଙ୍କୁ ପୋଡ଼ପିଠ ସମର୍ପଣ ହେବ। ଜୟ ଜଗନ୍ନାଥ। ଆଉ ଏପଟେ ଆମ